Mira, papi, en vivo. देखिले ना हैं एट हम सब देश क्रॉस करिया पे एट बाम पटे होते एट लिखा है जी की एट हम की ना जी ओड़ो का हाँ बाम पटे एट है एट है एट हेलो आए आसती नयगढ़ सुटिंग आसतु पाग अरे गुलाई सतु भाई पाक आगे सहित टे सुट चल आज सहित सुटिंग टे हम मतलब डाक सीरियसली कह ना कौन हेलो हेलमेट हेलमेट थी खरा थ बो कौन यही पड़े अच्छे नालटा नालटा सी कलाटा मानसे कलाटा मानसे र हाँ तू सेपटे भाज कह दे कह कू ना कौन कड़ी क्या कौन किए किए जीव हाँ बर्तमान ये नयगढ़ लड़ू बाबा महेश मंदिर आसी पहुँचला बुल सई आम आगे अच्छा मंदिर दर्शन करपर जी बुलाई बाबू तक सहित गोटे भिड आज हम ये हूँ आम श्री लड़ू केशव महेश मंदिर बंद हो लड़ू बाबा दर्शन सरगला इटे गोटे सैड बड़ गाड़िया टी अच्छे इटी देख आशीर्वाद पुण्य बड़े तुमको पाई मधर बण खिली खिली हसे केवल तुम्हारी पाई तो
ବର୍ତ୍ତମାନ ସୂଚନା ଦେହରେ ପହଞ୍ଚି ଡ୍ୟାମ୍ ଖାଇସାରିଲା ପରେ ଡ୍ୟାମ୍ ବୁଲିକି ଆସିବ ଦେଖିବୁ ପାହାଡ଼ ଫାଡ଼ ସିନେରି ଯେତେ ଫଟୋ ଉଠେଇପାରିବୁ ହଁ ହଁ ଯେତେ ଫଟୋ ଉଠେ ପାଣି ଫାଣି ଥିବ ଗାଧେଇବୁ ଆଉ କେଉଁ ସବୁ ଜାଗା ଅଛି ବୁଲେ ଏଇ ମନ୍ଦିର ଫନ୍ଦିର ନାଇଁ ଆମର ଏଇଠି ହେଲା କ'ଣ କହିଲ ଯେଉଁ ବୋଲଭମ୍ ଟାଇମ୍ରେ ଆସନ୍ତିନି ଲଡ଼ୁବାବା ମେନ୍ ଲଡ଼ୁବାଡ଼ା ମେନ୍ ସେ ଶିବ ମନ୍ଦିର ଏଇଠି ଏଇଠି ଆସିକି କହିବ ଇଏ ସେ ଲିଙ୍ଗ କାହିଁ ଇଏ କାହିଁ ତା ରୂପ ସେ ଦେଖେଇଦେବେ ତମେ କିଛି ନାହିଁ ଏଇ ଯେଉଁ ଆମ ସଂକ୍ରାନ୍ତି ଦିନ ଯେଉଁ ଆମେ ବେଲପତ୍ରରେ ଆଣୁନେ ସିନ୍ଦୁର ଇଏ ବାଇ ବିଷ୍ଣୁ ତମର କେଉଁଠି ପଡ଼ିଗଲା ତମକୁ ଠାକୁର ଦେଖାବାର ସିଓ ସେଇଟା ହେଉଛି ପରୀକ୍ଷା ହଁ ଲୋକ ହଁ ସିନ୍ଦୁର କାମ ଚାଲ ଆଜି ଫିଙ୍ଗି ଦିଅ ତାକୁ ସେମିତି ଫିଙ୍ଗିବା କଥା ନୁହଁ ନା ଆମେ କ'ଣ ନଡ଼ିଆ ଆଣୁଛେ ସଢ଼େଇ ଖାଉଛେ ଯେ ବହୁତ ଥର ଆମର କେତେ ଥର ମୁଁ ପିଲାଟା ତ ମୁଁ ଗୁଡ଼ି ବୁଲୁଛି ଛତ ସେଠିଆ ନା ଏଗୁଡ଼ା ମାନେ ବହୁ ପୁରୁଣା ଘର ନା ଏ ସବୁ ଷ୍ଟାଇଲ ପୁରୁଣା ମାନେ ବହୁ ବର୍ଷ ଘର ସେପଟଟା ହବ 40 ବର୍ଷ ଏପଟେ ଟମାଟୋ କିଲୋ କେତେ ବର୍ତ୍ତମାନ ପହଞ୍ଚିଲୁ ନୟାଗଡ଼ରେ ସୂଚନା ଦେହର ଛାତ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ ସେଥିପାଇଁ ତମେ ଏ ଜନମ ହେଲ ମୋ ବଞ୍ଚିବାର କାରଣ ପାହାଡ଼ ସଜ ହେଇଗଲା ତ ସବୁ ରେଡ଼ି ତ ପାଉଡ଼ର ଫାଉଡ଼ର ମାରିକି କ୍ରିମ୍ ଫ୍ରିମ୍ ଲିପଷ୍ଟିକ୍ ସବୁ ରେଡ଼ି ତ ଭାଇଙ୍କ ବଜାର କୁଆଡ଼େ ଯିବା ପଚାର ପଚାର ସବୁ ରେଡ଼ି ହେଇଗଲେ ଯିବା ପାଇଁ ବୁଲିବା ପାଇଁ କୁଆଡ଼େ ଯିବା ସବୁ କେଉଁଠି ଡ୍ୟାମ୍ ଯିବା ଆଉ କୁଆଡ଼େ ଯିବା ଏ ପଡ଼ିବ ବୁଲିବା ପାଇଁ ଭଲ ଏବେ ଗାଡ଼ି ବାହାରିଲାଣି ଗୁଡ଼ି ରେଡ଼ି ନିଆଁ ହେଉଛି ଭିତରୁ ଆର ଭାଇଙ୍କର ଲିପୁର ଯାଉଛି ନା ଆଗରେ ଗାଡ଼ି ଷ୍ଟାର୍ଟ ହେଲା ବୁଢ଼ି ବାହାରିଲା ଡ୍ୟାମ୍ ବୁଲିବା ପାଇଁ ଡ୍ୟାମ୍ ବୁଲିବାକୁ ଆସୁଛୁ ଆମେ ପାହାଡ଼ ଯିବା ପାଇଁ ରେଡ଼ି ହେଇଗଲାଣି ଲିପଷ୍ଟିକ୍ ମାରିଯାଇଛି ପାହାଡ଼ ବୁଲିବା ପାଇଁ ଲିପଷ୍ଟିକ୍ ଅଧା ଛାଡ଼ିଗଲାଣି
ବାଟ କିନ୍ତୁ ଆସୁନି ଅପେକ୍ଷାରେ ବ୍ୟାକୁଳ ହେଉଛନ୍ତି କେତେବେଳେ ଆସିବ ସେ ଡ୍ୟାମ୍ କ'ଣ କହିବେ ବୁଢ଼ୀ ରହିଯା ନହେଲେ ଆସି ରାତିରେ ବୁଢ଼ୀ ରହିଯା ଆମେ ଯାଉଛୁ ତୁ କାଲି ଡ୍ୟାମ୍ ଫ୍ୟାମ୍ ଦେଖିବୁ ପାହାଡ଼ ଚଢ଼ିବୁ ଆଇଲା ଡ୍ୟାମ୍ ହେଲା ଆଉ ଏଇ ଡ୍ୟାମ୍ଟା ଆସିଲା ଏଇ ଡ୍ୟାମ୍ ଆସିଲା ସରିବନି ଆରମ୍ଭ ହେଲା ବୁଢ଼ୀ ଆରମ୍ଭ ହେଲା ଆରମ୍ଭ ହେଲା ବର୍ତ୍ତମାନ ଡ୍ୟାମ୍ ପାଖରେ ପହଞ୍ଚିଗଲାରୁ ଡ୍ୟାମ୍ ଦେଖିବା ପାଇଁ ପୁରା ପ୍ରସ୍ତୁତ ଦେଖନ୍ତୁ ବୁଢ଼ା ବୁଢ଼ୀ ଶହେ ପାଞ୍ଚ ଚଢ଼ିବା ପଡ଼ିବ ଡ୍ୟାମ୍ ଉପରେ ଯିବା ପାଇଁ ବୁଢ଼ୀ ଡ୍ୟାମ୍ ଚଢ଼ିବା ପାଇଁ 105 ଗୁଡ଼ି ପଡ଼ିଯାଉଛି ଉଡ଼ି ଉଡ଼ି ଗୁଡ଼ି ଉଡ଼ି ଉଡ଼ି ଯାଉଛି ପଡ଼ି ପଡ଼ି ଚାଲ ଦେଖନ୍ତୁ କେତେ ହାଇଟ୍ ମୁଁ ଆସିଲି ରି ତଳକୁ ଅନେଇଲା ବେଳକୁ ଦେଖ ସାହାଯ୍ୟ ହେଲାଣି ଗାଧୁକି ଗୋଟିଏ ଆସେ ଗୋଟିଏ ଗାଧୁଅ ଦେଖ ଡ୍ୟାମ୍ ଗୁଡ଼ି ସାହାଯ୍ୟ ସେ ଯୋଉ ପଙ୍ଗଳା ନାହିଁ ରୁବିନା ସେଇଠିକି ତଳେ ଯୋଉ ବନ୍ଦ ହେଇଛି କୋଭିଡ ପାଇଁ ମଟର ସାଇକେଲ ଆସିବ ସେପଟେ ଯିବା ପାଇଁ ସେଇଟା ପଙ୍ଗଳା ସବୁ ସୁବିଧା ଅଛି ଘର ହେଇନି ସବୁ ଦେଖାଯିବ ତାପରେ ଆର ବାଟ ଅଛି ଯିବା ପାଇଁ ପାଣିଟା ଦେଖନ୍ତୁ ଏଠି ପାଣି ଅଛି ପାହାଡ଼ ବି ଅଛି ସାଇଡ଼୍ରେ ଦେଖ ଇଏ ହେଉଛି ଆମର ପଥର ପଥରରେ ଚାଲିକି ଯିବାକୁ ପଡ଼ୁଛି ଭଲ ଲାଗିବ ଏଠି ଜାଗାଟା ଇଭିନିଂ
ଇଭିନିଂ ରେ ଆସିବେ ଭଲ ଲାଗିବ, 3-4 ଟାଇମ୍ ରେ ଆସିବେ, ମାନେ ଛାଇ ଆସିଥିବ ରେ, ଖରା ଜଷ୍ଟ ଟିକେ ଟିକେ ଥିବ, ଛାଇ ଥିବ, ସେଇ ଟାଇମ୍ ରେ ଆସିବେ ବୁଲିବାକୁ, ମସ୍ତ ଲାଗିବ ଜାଗାଟା। ଦେଖନ୍ତୁ ଜାଗାଟା ମୁଁ ଦେଖାଇ ଦେଉଛି ଟୋଟାଲ, ଦେଖନ୍ତୁ ଏ ପାହାଡ଼ ଦେଖାଉଛି, ଏଠି ଗୋଟେ ମଝିରେ ଗୋଟେ ଏଇଟା ଦେଖନ୍ତୁ, ହଁ ମଝିରେ ଦେଖ ଏଇ ଘରଟା ଗୋଟେ, ସେଠି ଡ୍ୟାମ୍ ଗୋଟେ, ଏ ଦେଖନ୍ତୁ ଡ୍ୟାମ୍, ଇଏ ଆମର ଗୁଡ଼ି ଆସିଛି ବୁଲିବା ପାଇଁ, ଡ୍ୟାମ୍ ବୁଲିବାକୁ। ଗୁଡ଼ି ଭଲ ଲାଗିଲା, ହଁ ପାଣି ଯେତେବେଳେ ବଢ଼ିବ ଏମିତି ଉପରୁ ଉପରୁ ପାଣି ଯିବ ନା, ହଁ ସେଠି ସେଥିପାଇଁ ଅଳ୍ପ ଅଛି, ଗାଧେଇ ନା ବୁଡ଼ିଯିବା ଭିତରେ, ଅଳ୍ପ ମାନେ ତା ଠାରୁ ସେ ଯୋଉ ବଡ଼ ଠାରୁ ଅଳ୍ପ ଅଛି। ଗୁଡ଼ି ଦେଖ ଧର, ଗୁଡ଼ିରେ ମୋର ବୁଲୁଛୁ, ଫରେଷ୍ଟ ଯେଉଁ ଜଣଙ୍କୁ ଧରିଲା ସେଇପଟେ, ସେପଟ ପାଣିରେ ପହଞ୍ଚି ପହଞ୍ଚି ଯୋଉ ଗେଟ୍ ଦେଖିଲେନି ସେଇପଟେ ବାହାରିଲା, ଦେଖନ୍ତୁ ଗୁଡ଼ି, ଗୁଡ଼ି ରେଡି ହେଇଗଲାଣି ଯିବା ପାଇଁ, ଡ୍ୟାମ୍ ବୁଲି ସାରିଲୁ, ଡ୍ୟାମ୍ ବୁଲା ସରିଗଲା, ଆମେ ଏବେ ଫେରୁଛୁ, ଗୁଡ଼ି ଏବେ ଆମେ ଫେରିଲା ଭିତରେ ଗୁଡ଼ି ପୁଣି ଯାଉଛି ଡ୍ୟାମ୍ ଦେଖିବା ପାଇଁ, ଆମେ ଏଥର ତଳକୁ ଯାଉଛୁ, ଡ୍ୟାମ୍ ବୁଲା ସରିଗଲା, ଭଲ ଲାଗିଲା ଡ୍ୟାମ୍ଟା ବୁଲିବା ପାଇଁ, ଆପଣ ବି ଯେବେ ଆସିବେ ଏଠିକି ନୟାଗଡ଼ ଡ୍ୟାମ୍ ଆସିବେ ଦେଖିବେ ଭଲ ଲାଗିବ। ରେଡ଼ି ଆମେ ବର୍ତ୍ତମାନ ତଳେ ଅଛୁ, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଗୁଡ଼ି ଆସୁଛନ୍ତି ଉଡ଼ି ଉଡ଼ି, ରେଡ଼ି ଗେଟ୍ଟା।